ଏଟା ଘିଚ, ଏଟା ବଡ଼ଟା ଘିଚ, ଲଟାକି ଘିଚ, ହଁ ଏଟା ପକ, ଲଟା ଲଟା ଆହୁରି ଲଟା, ହଁ ହେଟା ଏଇଟା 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 ବଡ଼ଟା ଅଛି, ଏଇଟା ଦେଖ ଏଇଟା ବଡ଼ଟା ଘିଚ, ହେଟା ବଡ଼ଟା ଘିଚ, ହେଟା ଲଟା ଏ ଲଟା ବାଛୁଛି ବୋଲ ତ ପଚାରେ କହୁ ଲଟା ଏଟା କାଁ କରୁଛୁ ନିନି, କାଁ କରୁଛୁ ଗୋ ନି ଜାନି, ଲଟା ବାଛୁଛୁ କାଞ୍ଜର, ହଁ ହଁ ଚଟନି ପତର ଲଟା ଆସୁଛୁ, ପାପଡ଼ କଲୁ ଚିରିଆନ ଆଉ ଏନ୍ତା ଲଟା କିଛନ୍ ଦେଖ ଏନ୍ତା ହାଦି ଏଦି ଲଟା, ହଁ ନିଜା ନିମାଡ଼େ ନିମାଡ଼ ଚଟନି ପତର ଏ ଦୁଷ୍ଟ ନିମାଡ଼ କେନ୍ତା ହେଇଟି ବୋଲୁନି ନି, ହଁ ଏନ୍ତା ହେଇଟି ବୋଲୁ ହଁ ବୋଲ ଲଟା ଆଏ ଗୋ ପଡ଼ିଗଲା ଟାଜି ଧନିଆ ପତ୍ର ଟୁଲି ଦେଲୁ ଯେ ହେଲା ଧନିଆ ପତ୍ରରେ ଦେଖ ତ ମନା କରୁଛନ୍ତି ଧନିଆ ପତ୍ର ଟୁଳି ଦେଲୁ ଦେଖ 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 ଧନିଆ ପତ୍ର ଦେଖିଲୁ ଧନିଆ ପତ୍ର ଟୁଳି ଦେଲୁ ଯେ ହେଟା ମୁନାଥ ମୂର୍ତ୍ତା ମୁନାଥ ମୂର୍ତ୍ତା ମୁନାଥ ମୂର୍ତ୍ତା, ହଁ ଭାଇ କାଁ କରସନ୍ ନିନି ଚଟନି ବନାସନ୍, ହଁ